ଗାଡି ବସା ଓହ୍ଲଉନୁ ତୁ ତ ସାଇକେଲ ମତେ ଆଣିପାରିବୁନି ମୁଁ ତତେ ଆଣିକି ଗାଡିରେ ଚେର ଲାଗି ଲାଗିଆ ବସିଯାଇଛି ନାଉ କରି ନେଇକି ଯିବି ନା କଣ ନମସ୍କାର ସମୁଦି ନମସ୍କାର ଭଲରେ ପହଞ୍ଚିଗଲେ ତ ବେଶୀ ଥଣ୍ଡା ଫଣ୍ଡା ହେଇନି ତ କି କଥା କହୁଛନ୍ତି ସମୁଦି ବାହାରେ ଯୋଉ ଖରା ହଉଛି ଆପଣ ଥଣ୍ଡା କଥା କହୁଛନ୍ତି ସମୁଦି ଭାଇ ମଜାଳିଆ ଲୋକ ଆଚ୍ଛା ଛାଡ ସେ କଥା ମା ମାମୁନି ପାଣି ନେଇ କଲେ ଶାଶୁ ଗୋଡ ଟିକେ ଧୋଇଦବା କଣ ଦରକାର ସମୁଦି ଏସବୁ କରିବାକୁ ହାଲୋ ମୋ ପରମ୍ପରା ପାବିଜାତ୍ୟ ଦିଅ ଗୋଡ ଦେଇଦିଅ ସମୁଦି ବାଲ୍ଟା ହେଲା ଗରମ ପାଣି ପକେଇ ଚୋପା ଛଡି ଦେଲେ ପଚାଶ କଣ ହେଲା ଏ ନଖ ଉଷୁମ ପାଣିକୁ ଗରମ ପାଣି କହୁଛ ଆରେ ଫୁଟୁଥିବା ପାଣିରେ ମୁଁ ଗାଣ୍ଡି ଦିଏ ଛାଡ ସେ ଟିଙ୍କ ମଲ ମାଇଲେ ଭଲ ହେଇଯିବ ଆସ ବସି ଟିକେ କଥା ହବା ଚାଲ ସମୁଦି ଆଉ ଗୋଡ ନାହିଁ କିଛି ନାହିଁ ସମୁଦି ଟିଙ୍କ ମଲ ଟିକେ ସମୁଦିଙ୍କର ମାରିଦେବେ